ଜୟ ଜଗନ୍ନାଥ। ଆମେ ଆଜି ଆଲୋଚନା କରିବା ଗୃହସ୍ଥୀ ସୁଖ ପ୍ରାପ୍ତି ପାଇଁ ଏକ ସରଳ ଉପାୟ। ବିବାହ ପରେ ଅନେକଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଟୁତା ଏବଂ ସମ୍ପର୍କ ତିକ୍ତତା ହେଉଛି। ତା ପାଇଁ ଗୋଟେ ସରଳ ଉପାୟ, ଆପଣ ଯେକୌଣସି ଦିନ ଗୋଟେ ଜିଅନ୍ତା ଶାମୁକା କଲେକ୍ସନ୍ କରିବେ। ସେ ଜିଅନ୍ତା ଶାମୁକାକୁ ନେଇ ଆପଣ କ'ଣ କରିବେ? କୌଣସି ଏକ ଅଶ୍ୱତ୍ଥ ଗଛ ମୂଳକୁ ଯିବେ କିମ୍ବା ବରଗଛ ମୂଳକୁ ଯିବେ। ଏହି ମନ୍ତ୍ରକୁ ପ୍ରୟୋଗ କରିବେ। ବାମ ହାତରେ ଧରିବେ, ଡାହାଣ ହାତ ଢାଙ୍କି ଏହି ମନ୍ତ୍ରଟି ପ୍ରୟୋଗ କରିବେ। ଓଁ ଶ୍ରୀ ହ୍ରିଂ ପୂର୍ଣ୍ଣ ଗୃହସ୍ଥ ସୁଖ ସିଦ୍ଧୟେ ହ୍ରିଂ ଶ୍ରୀଂ ଓଁ ନମ। ଏକୁ 21 ବାର ଜପ କରିବେ ଏବଂ ଏହି ଶାମୁକା ନେଇ ଆପଣ 30 ଦିନ ଏମିତି କରିବେ। ସେଇ ବରଗଛ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ଆପଣ ଛାଡ଼ି ଦେଇ ଆସିଥିବେ। ଏଇଟା ଭଲ ଫଳପ୍ରଦ ହୁଏ। କେବେ ନା ଯଦିଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଡିଭୋର୍ସ ପର୍ଯ୍ୟନ୍ତ ଯୋଗ ଯାଇଛି, ତାହେଲେ ଏହି ଉପାୟ 30 ଦିନ କଲେ ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ମଧ୍ୟ ଫେରି ଆସେ। ଏହି ଉପାୟ ଆପଣ ନିଷ୍ଠାର ସହିତ କଲେ ଆପଣ ଫଳପ୍ରଦ ପାଇବେ। ଆଉ ଥରେ ମନ୍ତ୍ରଟାକୁ ନୋଟ୍ କରିନିଅନ୍ତୁ। ଓଁ ଶ୍ରୀଂ ହ୍ରିଂ ପୂର୍ଣ୍ଣ ଗୃହସ୍ଥ ସୁଖ ସିଦ୍ଧୟେ ହ୍ରିଂ ଶ୍ରୀଂ ନମ। ଜୟ ଜଗନ୍ନାଥ।